ଅନୁଗୁଳରେ ଆଦିବାସୀଙ୍କ ଶହ ଶହ ଏକର ଜମି ହଡ଼ପ। ହଡ଼ପ ପଛରେ ବ୍ୟବସାୟୀ ସୁଶୀଲ ଅଗ୍ରୱାଲ। ସୁଶୀଲଙ୍କୁ ସହାୟତା କରୁଛନ୍ତି ଦୁଇ ଆଏସ୍। ପ୍ରଶାସନିକ କଳକୁ ନିଜ ଅକ୍ତିଆରରେ ରଖିଛନ୍ତି ବ୍ୟବସାୟୀ ସୁଶୀଲ। ଶିବରାମ ସାହୁ ଘର ଅନୁଗୁଳର ବାଗେଡ଼ିଆ। ଶିବରାମଙ୍କ ଅଭିଯୋଗ, ଶିମିଳିପାଳ ମୌଜାରେ ଥିବା ଦୁଇ ଏକର ଜାଗାକୁ ଚଞ୍ଚକତା କରି ନେଇଯାଇଛନ୍ତି ଅନୁଗୁଳର ପ୍ରତିଷ୍ଠିତ ବ୍ୟବସାୟୀ। ବିକ୍ରି ଦଲିଲରେ ନା ଲାଗିଛି ଶିବରାମ ବାପାଙ୍କ ଦସ୍ତଖତ ନା କୌଣସି ଫଟୋ। ଜାଲ ଦସ୍ତାବିଜ ଜରିଆରେ ଏ ଜମି ହାତେଇ ନେଇଥିବା ଅଭିଯୋଗ ହୋଇଛି। କେବଳ ଶିବରାମ ନୁହନ୍ତି, ଅନୁଗୁଳର ଏମିତି ଶହ ଶହ ଚାଷୀଙ୍କ ଏକର ଏକର ଜମି ହାତେଇ ନେଇଛନ୍ତି ବ୍ୟବସାୟୀ ସୁଶୀଲ ଅଗ୍ରୱାଲ। ଗରିବ, ଆଦିବାସୀ ଓ ଦଳିତ ଲୋକଙ୍କର ପାଖାପାଖି 700 ଏକରରୁ ଅଧିକ ଜମି ନିଜ ନାଁରେ କରିନେଇଛନ୍ତି ବ୍ୟବସାୟୀ ସୁଶୀଲ ଅଗ୍ରୱାଲ ଓ ତାଙ୍କ ସମ୍ପର୍କୀୟ। ଜମି ହଡ଼ପର ଶିକାର ହୋଇଥିବା ଅନେକ ଲୋକ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଏ ନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀରେ ଅଭିଯୋଗ କରିଥିଲେ ସ୍ଥାନୀୟ ବାସିନ୍ଦା। ପାଖାପାଖି 2 ଏକର ଜାଗାକୁ ସେ ଉର୍ଖା ଅଗ୍ରୱାଲ ନାଁରେ ସେ ଜାଗାଟା ଆମର ସେ ହୋଲ୍ଡ ତାଙ୍କୁ ଇଏ କରିକି ନେଇଯାଇଛି। ବାପା ଥିବା ସମୟରେ ତାଙ୍କର କୌଣସି ଦସ୍ତଖତ ବା ତାଙ୍କର କୌଣସି ଫଟୋ ବା ତାଙ୍କର କୌଣସି ଇଏ ନ ଦେଇକିରି ସେ ତାଙ୍କୁ ଫର୍ଦର କରିକିରି ନେଇଯାଇଛି। ଆମେ ବର୍ତ୍ତମାନ ସୁଦ୍ଧା କଲେକ୍ଟରକୁ ଜଣେଇକିରି ବା ସେ ତହସିଲଦାରକୁ ଜଣେଇକିରି ଆମେ ସବୁ କ୍ଷେତ୍ରରେ ସରକାରଙ୍କୁ ୟୁନିଫି ଜଣେଇକିରି ତା'ର କୌଣସି ପ୍ରତିକାର ବର୍ତ୍ତମାନ ସୁଦ୍ଧା ପାଇପାରୁନି। ଶିବରାମ ସାହୁ ଜଣେ କ୍ୟାନ୍ସର ପେସେଣ୍ଟ। କ୍ୟାନ୍ସର ପେସେଣ୍ଟ, ତାଙ୍କର ଶିମିଳିପାଳରେ 46 ଗୁଣ୍ଠ ଜାଗା, ସେ ଲୋକ ଯାଇନାହିଁ। ସେ ଲୋକର ଭୋଟର କାର୍ଡ଼ ଲାଗିନାହିଁ କି ଆଧାର କାର୍ଡ଼ ଲାଗିନାହିଁ। ଗୋଟେ ଡୁପ୍ଲିକେଟ୍ ଲୋକର ଭୋଟର କାର୍ଡ଼ ଆଧାର କାର୍ଡ଼ ଲଗାଇ ସେ ଲୋକ ଦସ୍ତଖତ କରେ। ସେ ଲୋକ ଗ୍ରାଜୁଏସନ୍, କିନ୍ତୁ ସେ ଜଣେ ଶିକ୍ଷକ ଥିଲେ, ରିଟାୟାର୍ଡ଼ ପରେ ବି ମଧ୍ୟ ସେ ଟିପ କରିକିନା ବର୍ଖା ଅଗ୍ରୱାଲ ନାଁରେ ସୁଶୀଲ କୁମାର ଅଗ୍ରୱାଲର ଭାଉଜ ନାଁକୁ କରିକିନା ନେଇଯାଇଛନ୍ତି। ବ୍ୟବସାୟୀ ସୁଶୀଲଙ୍କୁ 2 ଆଏସ୍ ଅରବିନ୍ଦ ଓ ମନୀଷ ଅଗ୍ରୱାଲ ସହାୟତା କରିଥିବା ଅଭିଯୋଗ ଆଣିଛି କଂଗ୍ରେସ। ସୁଶୀଲଙ୍କ ବନ୍ଧୁତା ଆଏସ୍ ଅରବିନ୍ଦ ଅଗ୍ରୱାଲ ଓ ସୁଶୀଲ ଅଗ୍ରୱାଲଙ୍କ ଅନେକ ଫଟୋ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ସେମାନଙ୍କ ଭିତରେ ରହିଥିବା ସମ୍ପର୍କକୁ ନେଇ ସ୍ପଷ୍ଟ କରୁଛି ଯେଉଁମାନଙ୍କ କି ଜମି ହଡ଼ପରେ ସହାୟତା କରିଥିବା ଅଭିଯୋଗ ଆଣିଛି କଂଗ୍ରେସ। ତେବେ ଏହା ପୂର୍ବରୁ ସୁଶୀଲଙ୍କ ବିରୁଦ୍ଧରେ PDS ଘୋଟାଲାଠାରୁ ଆରମ୍ଭ କରି ଲେବର କିଟ୍ କାରବାରରେ ଅନିୟମିତତାକୁ ନେଇ ଅଭିଯୋଗ ରହିଛି। ଏସବୁ ଦୁର୍ନୀତିକୁ ନେଇ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛି କଂଗ୍ରେସ। ଆମ ଅନୁଗୁଳ ସହରର, ଅନୁଗୁଳ ଜିଲ୍ଲାର ଏବଂ ଛେଣ୍ଡିପଦା ଅଞ୍ଚଳର ପାଖାପାଖି 700 ଏକର ଜମି ସେ ଆଦିବାସୀ ହରିଜନଙ୍କ ଜମି, ସେ ମିଛିଟାରେ ପଟା କରି ପରମିସନ ଆଣି ସବ୍କଲେକ୍ଟରମାନଙ୍କୁ ହାତରେ ରଖି ସେ କିଣିଛନ୍ତି, ଯେଉଁଟାକି ଇଲିଗାଲ। ଏବଂ ଏଇଥିରେ ଆମେ ଅଭିଯୋଗ କରୁଛୁ, ଆମର ଅଭିଯୋଗ ଅଛି ଏଇଥିରେ 2-2 ଆଏସ୍ଙ୍କ ପଇସା, ତାଙ୍କର କଳାଧନର ପଇସାଟା ଏଇଠି ଅନୁଗୁଳ ସହରରେ ଲାଗିଛି। ଯିଏ ହେଉଛନ୍ତି ଆଏସ୍, ପୁରାତନ ଆଏସ୍ ଅନୁଗୁଳର ଅରବିନ୍ଦ ଅଗ୍ରୱାଲ ଏବଂ ମନୀଷ ଅଗ୍ରୱାଲ ଯିଏ ଆଏସ୍ ଅଛନ୍ତି ମାଲକାନଗିରିର ଥିଲେ, ତେଣୁକରି ତାଙ୍କ ପଇସା ଗୁଡ଼ା ଏଇଠି ଲାଗିଛି, ନବକଳର ପଇସା ବି ଏଠି ଲାଗିଛି। ତେଣୁକରି ଆମେ ଚାହୁଁଛୁ ତଦନ୍ତ ହେଉ ଏବଂ ଯେଉଁ ହରିଜନ ଆଦିବାସୀ ଲୋକଙ୍କର, SST ଲୋକଙ୍କର ଆମର ଜମିକୁ ହଡ଼ପ କରି ସେମାନେ ନେଇଛନ୍ତି, ଶାଗ ମାଛ ଦରରେ କିଣି ନେଇଛନ୍ତି, ତାଙ୍କୁ ତାଙ୍କ ଜମି ଫେରସ୍ତ ହେଉ। 3 ସେକ୍ସନ୍ କ୍ଲଜ୍ 1 ତାହେଲେ ପ୍ରଥମେ ସବ୍ କଲେକ୍ଟରଙ୍କ ଦାୟିତ୍ୱ ହେଉଛି ତାକୁ ନିଜେ ଇନକ୍ୱାରି କରିବେ ବା ଜଣେ ଇନକ୍ୱାରି ଅଫିସରଙ୍କୁ ଆପଏଣ୍ଟମେଣ୍ଟ କରିବେ ଏବଂ ସେ ଇନକ୍ୱାରି ଅଫିସରଙ୍କର ଆପଏଣ୍ଟମେଣ୍ଟ କରିଥିବା ଇନକ୍ୱାରି ପରେ ସେ ଅର୍ଡ଼ରକୁ ପାସ୍ କରିବା କଥା। କିନ୍ତୁ ଏ କ୍ଷେତ୍ରରେ ଦୁଇ ପ୍ରକାର ଇନକ୍ୱାରି କରାଯାଇନି, ମନ ଇଚ୍ଛା କୌଣସି ଉଦ୍ଦେଶ୍ୟ ରଖି ତାକୁ SC ଲୋକକୁ ଲ୍ୟାଣ୍ଡଲେସ୍ କରିବା ପାଇଁ ପରମିସନ ଦିଆଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସୁଶୀଲ ଅଗ୍ରୱାଲ କ'ଣ ଏତେ ପ୍ରଭାବଶାଳୀ ଯାହାଙ୍କ ଇଙ୍ଗିତରେ କାମ କରୁଛନ୍ତି ଆଏସ୍ ଅଧିକାରୀ? ସତରେ କ'ଣ ବ୍ୟବସାୟୀ ସୁଶୀଲଙ୍କ କଳାକାରନାମାକୁ ଧଳା କରିଛନ୍ତି ଆଏସ୍ ଅଧିକାରୀ? ଛେଣ୍ଡିପଦାରୁ ଭାଗ୍ୟରଥୀ ଓ ଅନୁଗୁଳରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।